ରାତି ସାରା ମା ଝିଅକୁ କରିଲା ନିର୍ଧୁମ। ହଁ ଆଜ୍ଞା, ଏଇ ଯୁବକଟି ରାତି ସାରା କରିଲା ମା ଝିଅକୁ ନିର୍ଧୁମ। ଏଇ ଯୁବକ ସହିତ ମାମୁନିର ମା ସବୁଦିନ ରାତିରେ 1500 ଟଙ୍କା ନେଇ ରାତିରେ ନିର୍ଧୁମ କରିବାକୁ ଦିଅନ୍ତି। ମାମୁନି ସବୁଦିନ ଦେଖୁଥାଏ ତା ମାର ରାସ ନୀଳା। ଏହି ଘଟଣାଟି କିପରି ଘଟିଲା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାମୁନିର ମା ବର୍ଷ ସାରା କରିବାକୁ ଦେଲା ଦିନକୁ 1500 ଟଙ୍କାରେ। ଆଉ ସେ ଯୁବକ ଜଣକ ସବୁଦିନ କରିବାକୁ ଲାଗିଲା। ଘଟଣାର ମୁଖ୍ୟ କାରଣ ହଉଛି ତା ବାପା। ତା ବାପା ଆଉ ମା ଝିଅ ଗୋଟେ ରୁମରେ ରହୁଥିଲେ। ମାମୁନିର ବାପା ସବୁଦିନ ମଦ ପିଇକି ମାମୁନି ଆଉ ତା ମାଙ୍କୁ ଟଙ୍କା ଦିଏ ନାହିଁ। ପାଖରେ ରହୁଥିବା ଭଡାରେ ସେଇ ଯୁବକ ଜଣେ ସବୁଦିନ ଆସି ତାଙ୍କ ଘରେ କଥାବାର୍ତ୍ତା ହୁଏ ଆଉ ମାମୁନିର ମା ସବୁ କଥା କହିଦିଏ। ତାପରେ ଶେଷରେ ସେ 1500 ଟଙ୍କା ଦିଅ ମତେ କରିବାକୁ ମୁଁ ସବୁଦିନ ଦେବି। ମାମୁନିର ମା କହିଲା ସେ ଯୁବକ ଜଣଙ୍କୁ। ତାପରେ ସେଇ ଦିନଠୁ ମାମୁନିର ମା ସେ ଯୁବକକୁ ସବୁଦିନ କରିବାକୁ ଦିଏ। ସେମିତି ହୋଇ 6 ମାସ ଗଲା। ତାପରେ ହଠାତ୍ ଦିନେ ମାମୁନି ଝରକା ପଟୁ ଦେଖିଲା ମାମୁନିର ମା ଆଉ ସେ ଯୁବକ ଜଣ ରାସଲୀଳା କରୁଛନ୍ତି ଘର ଭିତରେ। ମାମୁନି ମାର କାମ ଦେଖି ମାମୁନି ବି ତାପରେ ଶେଷରେ ତାର ଜଙ୍ଘ ଉପରକୁ ଆଙ୍ଗୁଠି ପୁରେଇଲା। ମାମୁନି ମାର କାମ ଦେଖି ସିଏ ମଧ୍ୟ ସବୁଦିନ ଆଙ୍ଗୁଠି ପୁରାଏ। ମାମୁନିକୁ ଅଧିକା ଟଙ୍କା କଲେଜରେ ଦରକାର ହେଲା। ତାପରେ ସେ କିଛି ଉପାୟ ନ ପାଇ ମାମୁନି ମାର ଆଉ ସେ ଯୁବକ ଜଣଙ୍କ କରିବା ରୁମରେ ଯାଇ ହଠାତ୍ ମାମୁନି କବାଟ ଖୋଲିଦେଲା। ତାପରେ କହିଲା ସେ ମା ଆଉ ସେ ଯୁବକକୁ। ତାପରେ ମାମୁନି କହିଲା ମାକୁ, ମା ମତେ ବି ଏଇ କାମ ଦେ, ନହେଲେ ମୁଁ ତମ ଦୁଇ ଜଣଙ୍କର ସବୁ ସମସ୍ତଙ୍କୁ କହିଦେବି। ତାପରେ ସେ ଯୁବକ ଆଉ ତା ମା କହିଲେ ନା କାହାକୁ କହିବୁ ନାହିଁ, ଆମେ ତତେ ଏଇ କାମ ଦେବୁ। ଆଉ ସେ ଯୁବକ କହିଲା ମୁଁ ଦି ଜଣଙ୍କୁ ପାଖରେ ସବୁଦିନ କରିବି ଆଉ 3000 ଟଙ୍କା ଦେବି ଦିନକୁ ଆଉ ସବୁଦିନ ମା ଝିଅକୁ କରିବି। ସେଦିନଠୁ ମାମୁନି ଆଉ ତା ମାକୁ ସେ ଯୁବକ ଜଣେ ସବୁଦିନ ନିର୍ଧୁମ କରେ। ଦିନେ ଦିନେ ସେ ଯୁବକର ଟଙ୍କା ନଥିଲେ ବି ମା ଆଉ ଝିଅ କରିବାକୁ ଦିଅନ୍ତି। ଦର୍ଶକ ବନ୍ଧୁ, ଏମିତି ଲୋକଙ୍କୁ ଆପଣ ମାନେ କଣ କହିବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତା ସହିତ ନୂଆ କରି ଆପଣ ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ ଭିଡିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ।